ଯେମିତିକି ଆପଣମାନେ ମୋର ପୂର୍ବ ବ୍ଲଗରୁ ଜାଣି ସାରିଛନ୍ତି ଯେ ମୁଁ ବାହାରକୁ ବୁଲିବା ପାଇଁ ଆସିଛି। ସକାଳୁ ଉଠି ଗାଧେଇ ପାଧେଇ ଫ୍ରେଶ ହେଇ ପ୍ରଥମେ ଆମେ ବୁଲିବା ପାଇଁ ବାହାରି ଯାଇଥିଲୁ ମାଲେସିଆର ବାଟୁକେ। ମନ୍ଦିରର ଆର୍କିଟେକ୍ଚର ତ ବହୁତ ସୁନ୍ଦର ଥିଲା, ତା ସହିତ ଏ ଘୁମୁରି ପାରାମାନଙ୍କର ଏକାଠି ହେଇଥିବା ଦୃଶ୍ୟ ମନକୁ ଆକର୍ଷିତ କରୁଥିଲା। କିଛି ସମୟ ପରେ ଗୁମ୍ଫା ଭିତରେ ଥିବା ମନ୍ଦିରକୁ ଆମେ ଗଲୁ। ବିଦେଶରେ ବି ନିଜ ଦେଶର କଲଚରକୁ ଦେଖି ଖୁସି ହେଇଗଲୁ। ବୁଲାବୁଲି ସାରି ଫେରିବା ସମୟରେ ହଠାତ୍ ବର୍ଷା ହେଲା ଆଉ ସେଇ ପାଗକୁ ଦେଖି କୋଲ୍ଡ କଫି ଟିକେ ପିଆଗଲା। କଥାରେ ନାହିଁ, ଯେ ଦେଶେ ଯାଇ ସେ ଫଳ ଖାଏ। ଏହି ବାକ୍ୟଟିକୁ ପାଳନ କରିବାକୁ ଯାଇ ଲୋକାଲ ଲୋକଙ୍କ ଭଳି ଆମେ ମେଟ୍ରୋରେ ବୁଲୁଥିଲୁ। କିଛି ସମୟ ପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ମାଲେସିଆର ଗୋଟେ ସପିଂ ଷ୍ଟ୍ରିଟରେ। ଜିନିଷ ସବୁ ତ ବହୁତ ଭେରାଇଟିର ଥିଲା, ହେଲେ କିଣିବା ପାଇଁ ପାଖରେ ଟଙ୍କା ନଥିଲା। चल झूठा। ଦିନେ ମୁଁ କୋଟିପତି ହେବି, ଏଇ ଦିବା ସ୍ୱପ୍ନ ଦେଖି ସେଠାରୁ ପଳେଇ ଆସିଲି। ମନକୁ ଖୁସି କରିବା ପାଇଁ ଯାଇ ଟ୍ୱିନ୍ ଟାୱାର ଆଗରେ ଘିରି ଘିରି ହେଇ ବୁଲି ପଡିଲି। ବହୁତ ସାରା ଫଟୋ ଆଉ ଭିଡିଓ କରିଲା ପରେ ସନ୍ଧ୍ୟା ହେଇଯାଇଥିଲା। ଓଡିଶାରେ 20 ଟଙ୍କାରେ ମିଳୁଥିବା ମକାକୁ 100 ଟଙ୍କା ଦେଇ ଖିଆଗଲା। ଦିନ ଅପେକ୍ଷା ରାତି ଟାଇମ ର ଭ୍ୟୁ ଟା ବହୁତ ହି ଜବରଦସ୍ତ ଥିଲା। ଭୋକ ଲାଗୁଥିବା ହେତୁ ଗୋଟେ ଇଣ୍ଡିଆନ ରେଷ୍ଟୁରାଣ୍ଟରେ ବସି ଭାତ ଡାଲି ଟିକେ ଶାନ୍ତିରେ ଖିଆଗଲା।